ସମ୍ପାଦକଙ୍କ ଶେଷ ଲେଖା ଲେଖକ ମନୋଜ ଦାସ ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 15 ମାର୍ଚ୍ଚ 1981ରେ ପ୍ରକାଶିତ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ ବିଖ୍ୟାତ ଟାଇମ୍ସ ସମ୍ବାଦପତ୍ର 14 ବର୍ଷ ସମ୍ପାଦନ କରିବା ପରେ ୱିଲିୟମ୍ ରିସ୍ ମୁଗ୍ ମାର୍ଚ୍ଚ 7 ତାରିଖ ଦିନ ଅବସର ଗ୍ରହଣ କଲେ ସମ୍ପାଦକ ଭାବରେ ଶେଷ ଥର ପାଇଁ ସେ ଯେଉଁ ଲେଖାଟି ଟାଇମ୍ସରେ ଲେଖିଥିଲେ ତାର ଶିରୋନାମା ହେଲା ମୁଁ ପୁଣି ସ୍ୱାଧୀନ ହେଲି ଶିରୋନାମା ପଢ଼ି ଯେକୌଣସି ପାଠକ ପ୍ରଥମେ ଚମକି ପଡ଼ିବ ସ୍ୱାଧୀନ ଓ ନିରପେକ୍ଷ ସମ୍ବାଦପତ୍ର ହିସାବରେ ଟାଇମ୍ସର ଏକ ଅଭିଜାତ ଖ୍ୟାତି ରହିଛି ତେବେ ସେଥିରୁ ଅବସର ନେବା ଫଳରେ ୱିଲିୟମ୍ ସ୍ୱାଧୀନ ହେଲେ ବୋଲି କହିବାର ତାତ୍ପର୍ଯ୍ୟ କ'ଣ ଲେଖାଟିରେ ସମ୍ପାଦକ ଏହି ଶିରୋନାମାର ତାତ୍ପର୍ଯ୍ୟ ହିଁ ବୁଝାଇଛନ୍ତି ଟାଇମ୍ସ 190 ବର୍ଷ ଧରି ନିରପେକ୍ଷତାର ଯେଉଁ ପରମ୍ପରା ସୃଷ୍ଟି କରି ତାହା ରକ୍ଷା କରିଆସିଛି ସମ୍ପାଦକ ଭାବରେ ୱିଲିୟମ୍ ସେହି ପରମ୍ପରା ପ୍ରତି ନିଜ ଆନୁଗତ୍ୟ ବଜାୟ ରଖିଥିଲେ ଫଳରେ ବ୍ୟକ୍ତିଗତ ଭାବରେ ଯଦି ସେ କୌଣସି ଘଟଣା କୌଣସି ଦଳ କୌଣସି ବ୍ୟକ୍ତି ପ୍ରତି ବିରୂପ ହେଉଥିଲେ ତେବେ ତାଙ୍କର ସେଭଳି ଭାବ ସେ ନିଜ ଭିତରେ ଚାପି ରଖୁଥିଲେ ବ୍ରିଟେନର ସବୁଠାରୁ ପ୍ରଭାବଶାଳୀ କାଗଜ ହାତରେ ଥାଇ ମଧ୍ୟ ସେ ନିଜ ବ୍ୟକ୍ତିଗତ ହର୍ଷ ବିଷାଦ ବିଦ୍ୱେଷ ବା ପ୍ରଶଂସାକୁ ସେଥିରେ ପ୍ରତିଫଳିତ କରୁନଥିଲେ ନିରପେକ୍ଷତାର ଶୃଙ୍ଖଳା ଲଘୁ ଭାର ନୁହେଁ କେତେଥର ନିଜର ଉଦ୍ଗତ କ୍ରୋଧକୁ ଚାପି ରଖିବାକୁ ପଡ଼ିଥିବ ବ୍ୟକ୍ତିଗତ ଆପ୍ୟାୟନକୁ ଗାମ୍ଭୀର୍ଯ୍ୟ ଭାବରେ ଢାଙ୍କି ରଖିବାକୁ ପଡ଼ିଥିବ ତେଣୁ ସେ ଲେଖିଛନ୍ତି ଆଜି ମୋତେ ଲାଗୁଛି ମୁଁ ଯେମିତି ବନ୍ଦୀଶାଳାରୁ ମୁକ୍ତ ହେଲି ଉଦ୍ଦାମ ଗୀତ ଗାଇ ଛୁଟି ଦୌଡ଼ିଯିବି ଅବା ସମ୍ବାଦପତ୍ର ସମ୍ପାଦକର ଆଦର୍ଶ କ'ଣ ବିଦାୟୀ ଲେଖାଟିରେ ୱିଲିୟମ୍ ତାହା ହିଁ ସ୍ପଷ୍ଟ କରିଦେଇଛନ୍ତି ନିଜ ସମ୍ପାଦକ ଜୀବନରେ ସେ ନିରପେକ୍ଷତାର ପରମ୍ପରା ପ୍ରତି ସଚ୍ଚୋଟ ରହି ବ୍ୟକ୍ତିଗତ ଭାବାବେଗ ଦୃଷ୍ଟିରୁ ଯଥେଷ୍ଟ ତ୍ୟାଗ ସ୍ୱୀକାର କରିନଥିଲେ ଆଜି ଏହି ଭାଷାରେ ଏହି ମନ୍ତବ୍ୟ ଜାହିର କରିବା ଭଳି ସାହସ ପାଇନଥାନ୍ତେ କେତେଜଣ ସମ୍ପାଦକ ଜୀବନର ଶେଷ ଦିନ ଏଭଳି ସତ୍ସାହସର ପରିଚୟ ଦେଇପାରିବେ ତାହା ହିଁ ଭାବିବାର କଥା ଯଦି ବହୁତ ସମ୍ପାଦକ ପାରନ୍ତେ ତେବେ ପୃଥିବୀର ବାତାବରଣ ଅପେକ୍ଷାକୃତ ସୁସ୍ଥ ହୁଅନ୍ତା ବ୍ୟକ୍ତିଗତ ମଣିଷ ଓ ଆନୁଷ୍ଠାନିକ ମଣିଷ ଭିତରେ ପାର୍ଥକ୍ୟ ଥାଏ ବିରଳ କ୍ଷେତ୍ରରେ ଯେଉଁଠି ବ୍ୟକ୍ତି ଅତ୍ୟନ୍ତ ବିଶାଳ ଓ ମହତ୍ ସେଠାରେ ଏ ପାର୍ଥକ୍ୟ ନଥାଏ ସାଧାରଣ କ୍ଷେତ୍ରରେ ପାର୍ଥକ୍ୟ ରହିବା ଉଚିତ ନହେଲେ ଯେକୌଣସି କ୍ଷମତା ଭଳି ସାମ୍ବାଦିକ କ୍ଷମତାର ମଧ୍ୟ ଅପବ୍ୟବହାର ହେବ ସମ୍ପାଦକ ଜଣେ ସାଧାରଣ ମଣିଷ ତାକୁ ଅସାଧାରଣ କରିପାରେ ଏକମାତ୍ର ତାର ଆଦର୍ଶ ସମ୍ପାଦକର ପ୍ରଥମ ଆଦର୍ଶ ନିରପେକ୍ଷତା ଦ୍ୱିତୀୟ ଆଦର୍ଶ ଦାୟିତ୍ୱବୋଧ ଏ ଦୁଇ ଆଦର୍ଶର ଅନ୍ତର୍ଭୁକ୍ତ ବହୁତ କିଛି ବାସ୍ତବ ନିରପେକ୍ଷତା ସକାଶେ ନାନା ପ୍ରକାର ବଦ୍ଧମୂଳ ଧାରଣାର ଉର୍ଦ୍ଧ୍ୱକୁ ଯିବା ଆବଶ୍ୟକ ଭାବାବେଗ ଉପରେ ଅଙ୍କୁଶ ରହିବା ଆବଶ୍ୟକ ଏବଂ ପ୍ରଲୋଭନକୁ ତୁଚ୍ଛ ମଣିବା ଭଳି ଶକ୍ତି ଥିବା ଆବଶ୍ୟକ ଦାୟିତ୍ୱବୋଧର ଅନ୍ତର୍ଭୁକ୍ତ ହେଲା ବ୍ୟକ୍ତି ପ୍ରତି ସମାଜ ପ୍ରତି ଓ ମାନବ ଚେତନା ପ୍ରତି ସମ୍ମାନ ଆଜି ଗୋଟିଏ ସ୍ମୃତି ମନକୁ ଆସୁଛି ଯେତେବେଳେ ତାହା ଆସେ ସେତେବେଳେ ବିଷନ୍ନବୋଧ ହୁଏ ପ୍ରାୟ 25 ବର୍ଷ ତଳର ଘଟଣା ଜଣେ ସୁନାମଧନ୍ୟ ସମ୍ପାଦକଙ୍କ ସହ ବନ୍ଧୁତା ଥାଏ ସେତେବେଳେ ମୁଁ ଛାତ୍ର ସେ ପ୍ରବୀଣ ତାଙ୍କୁ ମଧ୍ୟ ମଧ୍ୟ ଯାଇ ଲେଖାଲେଖିରେ ସାହାଯ୍ୟ କରିବା କର୍ତ୍ତବ୍ୟର ଅନ୍ତର୍ଭୁକ୍ତ ହୋଇଯାଇଥାଏ ଦିନେ ଦାରୁଣ ଦୁଇ ପ୍ରହର ବେଳେ ଜଣେ କ୍ଷୀଣକାୟ ଦୁର୍ବଳ ଓ ଜରାଗ୍ରସ୍ତ ବୃଦ୍ଧ ଗୋଟିଏ ଦୂର ଗାଁରୁ ଆସି ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ଦୁଇ ତଳରେ ସମ୍ପାଦକଙ୍କ ସହ ମୁଁ ବସିଥିଲି ବୃଦ୍ଧ ନମସ୍କାର କରି ଚଟାଣରେ ବସିପଡ଼ିଲେ ଓ ବହୁ କଷ୍ଟରେ ଯାହା କହିଲେ ତାର ସାରାଂଶ ହେଲା ତାଙ୍କ ଝିଅଟି ଜଣେ ଗ୍ରାମ ସେବିକା ଈର୍ଷାପରାୟଣ କେତେକ ଯୁବକ
ତା ଚରିତ୍ର ଉପରେ ମିଥ୍ୟା ସମ୍ବାଦ ସମ୍ପାଦକଙ୍କୁ ଯୋଗାଇ ଦେଇଥିଲେ। ସମ୍ପାଦକ ତାଙ୍କ କବି ପ୍ରତିଭା ସହଯୋଗେ ସେ ମିଥ୍ୟାକୁ ରସାଳ ଭାବରେ ତାଙ୍କ କାଗଜରେ ପ୍ରକାଶ କରିଥିଲେ। ଫଳରେ ଝିଅଟିର ଯେଉଁଠାରେ ବିବାହ ଲାଗିଥିଲା ତାହା ଭାଙ୍ଗି ଯାଇଛି। ବୃଦ୍ଧ କାନ୍ଦି ପକାଇଲେ। ସମ୍ପାଦକ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ଚିନ୍ତା ନାହିଁ, ଆଗାମୀ ସଂଖ୍ୟାରେ ସେ ସମ୍ବାଦ ମିଥ୍ୟା ବୋଲି ଛାପିଦେବା। ବୃଦ୍ଧ ଆଖି ପୋଛି ନମସ୍କାର କରି ସିଧା ଷ୍ଟେସନ ଚାଲିଗଲେ। ସେ ଶ୍ରୁତି ବଳୟ ବାହାରକୁ ଚାଲିଯିବା ମାତ୍ରେ ସମ୍ପାଦକ ହସିଦେଇ ମୋତେ କହିଲେ, ଯଦି ଆମେ ଏମିତି ନିଜ ପରିବେଷିତ ସମ୍ବାଦର ପ୍ରତିବାଦ ଛାପି ଚାଲିବୁ, ତେବେ ପ୍ରତି ସଂଖ୍ୟା ପ୍ରକାଶ ପରେ ପରେ ଗୋଟିଏ ଗୋଟିଏ ପ୍ରତିବାଦ ସଂଖ୍ୟା ପ୍ରକାଶ କରିବାକୁ ପଡ଼ିବ। ବୃଦ୍ଧ ଆଖି ପୋଛି ନମସ୍କାର କରି ସିଧା ଷ୍ଟେସନ ଚାଲିଗଲେ। ବୃଦ୍ଧ ପରବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ବହୁ ସଂଖ୍ୟାକୁ ଅପେକ୍ଷା କରି ଦୀର୍ଘ ନିଶ୍ୱାସ ଛାଡ଼ିଥିବେ। ଏ ସମ୍ପାଦକଙ୍କର ବ୍ୟକ୍ତି ପ୍ରତି ଦାୟିତ୍ୱବୋଧ ନଥିଲା, ସତ୍ୟ ପ୍ରତି ନଥିଲା, ପ୍ରତିଶ୍ରୁତି ପ୍ରତି ନଥିଲା। ଅତଏବ ସମାଜ ପ୍ରତି ଯେ ଥିବ ସେ କଥା ଭାବିବା କଷ୍ଟକର। ଛଳ ନାହିଁ ଥିବ, ହୁଏତ ଏକଦା କିଛି ଆଦର୍ଶ ଥିଲା, ତାହା କେଉଁ କାଳରୁ ନିର୍ବାପିତ ହୋଇଥିବ। କିନ୍ତୁ ନିଜର କର୍ମ ସମ୍ପର୍କରେ ଏ ସମ୍ପାଦକ ସଜାଗ ଥିଲେ। ତେବେ ଏଭଳି ସମ୍ପାଦକ ବି ଅଛନ୍ତି ଯେଉଁମାନେ ଭୀରୁତାକୁ ନିରପେକ୍ଷତା ବୋଲି ଭାବିବା ଭଳି ଅଚେତନ। 1965 ମସିହାରେ ଦକ୍ଷିଣ ଭାରତରେ ହଠାତ୍ ହିନ୍ଦୀ ବିରୋଧୀ ଆନ୍ଦୋଳନ ହିଂସ୍ର ରୂପ ନେଲା। ଶ୍ରୀ ଅରବିନ୍ଦ ଆଶ୍ରମ ଉପରେ ଆକ୍ରମଣ ହୋଇଥିଲା, ଯଦିଓ ଆଶ୍ରମ ସହ ସେ ବ୍ୟାପାରର ତିଳେ ମାତ୍ର ସମ୍ପର୍କ ନାହିଁ। ଏହା ପରେ ପରେ ଭାରତର ଚାରିଗୋଟି ବଡ଼ ଦୈନିକ ଭିତରୁ ଗୋଟିକର ଜଣେ ତୁଙ୍ଗ ସମ୍ପାଦକଙ୍କ ସହ ସାକ୍ଷାତ ହେଲା। ସେ କହିଲେ, ଆଶ୍ରମ ଉପରେ ଆକ୍ରମଣକୁ ନିନ୍ଦା କରି ଆମେ ସମ୍ପାଦକୀୟ ଲେଖିବାକୁ ସ୍ଥିର କରିଥିଲୁ, କିନ୍ତୁ ପୁଣି ଆଲୋଚନା କରି ଦେଖିଲୁ ସେ ଘଟଣା ଲୋକେ ବଳେ ଭୁଲିଯିବେ, ଆମ କାଗଜ ଉପରେ ତାଙ୍କ ରାଗ ରହିଯିବ। ତେଣୁ ଆମେ ଭାବିଲୁ ଏ ବ୍ୟାପାରରେ ନିରପେକ୍ଷ ରହିବା ଭଲ ହେବ। ସେଦିନ ଜଣେ ବିଶିଷ୍ଟ ଏବଂ ବୟସ୍କ ସମ୍ପାଦକଙ୍କଠୁ ନିରପେକ୍ଷତାର ଏ ସଂଜ୍ଞା ଶୁଣି ବେଶ ଆମୋଦ ଅନୁଭବ କରିଥିଲି। ଏ ତୁଙ୍ଗ ଦୃଷ୍ଟାନ୍ତ ସମ୍ପାଦକ ସମାଜର ପ୍ରତିନିଧିତ୍ୱ କରୁନାହାନ୍ତି, ଏହି ଆଶା କରିବା।